ହେଇ ତୁ ଖାଇବୁନି? सोनू ଏରା କିଏ ନେବ? ଇରେ ଜାମୁକୋଳି କେଉଁଠି ଆଣିଥିଲୁ? କେଉଁଠି? ଦେଲେ କିଏ ମାନେ ସିଏ ଲୋକ ଦେଲେ? କେଉଁଠି କହିଲୁ? କେଉଁଠି ଜାମୁକୋଳି ହେଇଛି? ଫୁଲ ଦୋକାନ ପାଖରେ? ଓ ଯେଉଁ ଏପଟେ ଯେଉଁ ମନ୍ଦିର ଗୋଟେ ଅଛି ଏପଟେ ଯେଉଁ ଦୋକାନ ସେଇଠି ସେଇଠି ଜାମୁକୋଳି ଅଛି? ଆହୁରି ହେଇଛି? ହାଁ କିଏ ଚଢ଼ିଥିଲା? କିଏ ଲୋକ? କେଉଁ ଲୋକ? ହେ କିଏ ତୁ ମାଗି ଆଣିଲୁ ନା ଠାକୁମା ଯାଇଥିଲା? ଠାକୁମା ଯାଇଥିଲା? ହାଁ ଲାଇଟ୍ଟା କାହିଁ ମରା ହେଲା? ଆଉ କ'ଣ ସୋନୁ କ'ଣ ମୁହଁ ନୁଚଉଛି କାହିଁକି? ଏ ସୋନୁ ସୋନୁ ମୁହଁ ନୁଚଉଛୁ କାଁ ପାଇଁ? ହାଁ ହାଁ ସେଟା କ'ଣ ଦେଖୁଛୁ? କ'ଣ କି ଲୋକଟା? ଲୋକଟା ବି ପଡ଼ିଯାଇଛି? ପିଲାଟା ବି ପଡ଼ିଯାଇଛି? ସିଏ ମରିଯାଇଛି? ସିଏ ମରିଗଲା ଝିଅଟା? ସେ ପିଲାଟା ନା ଟିଚରଟା? କି ପିଲାଟା ବୋଧେ? ଏ ସୋନୁର ଟ୍ୟୁସନ୍ ଷ୍ଟାର୍ଟ ହେଇନି? କେତେବେଳେ ଯିବ ସେ? ରେ କେତେବେଳେ ଯିବ ସେ? ହାଁ ଚାଲ ଛାଡ଼ିଦେ ତାକୁ ଜଲ୍ଦି। ନା ନା ମୁଁ ଛାଡ଼ିବିନି, ମୁଁ ଛାଡ଼ିପାରିବିନି। ତୁ ସିଏ ଯିବ, ସିଏ ଯିଏ କହୁଛୁ କ'ଣ? ତୁ ଡ୍ରେସ୍ ଚେଞ୍ଜ କରିଦେ ଆଗ, ନାଇଟିରେ ପିନ୍ଧିକି ଯିବୁ। ଷ୍ଟେସନ୍ ପାଖରେ ମୁଁ ଛାଡ଼ିଦେବି, ସେପଟକୁ ମୁଁ ନେଇପାରିବିନି। ଚାଲିକି ଯିବ ତ ସେ? ହାଁ ଚାଲିକି ଯିବ ତ? ଅଧା ଷ୍ଟେସନରେ ସାଇକେଲ ଉଠେଇଦେବି। ହଉ ଚାଲ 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 ଜଲ୍ଦି चल बैग नहीं चल चल हो चल हो जा जा हाँ गाड़ी रे जीव चल कौन कौटी एठी शेउल कौन पे छुआ को कहीं धरता बड़ ता ये को आग को ये को धरता ना हाँ हाँ चलनु जाऊनु हाँ छुआ से टिकी टिकी ना बड़ बड़ टिकी टिकी कहीं धरतु छाड़देलुनि
ହଉ ଯାଉଛୁ ବାଇ କରିଦେ ଏଇ କୁଆଡ଼େ ଦିମାଗ ଏଇ ଶୁଣୁ ହଉ ଯାଉଛି